ଏମିତି ଭଉଣୀ ଜଗତେ ନାହିଁ। କଥାରେ ଅଛି ମା ପରେ ଯଦି କିଏ ନିଜ ମନ କଥା ବୁଝିପାରେ ସେ ହେଉଛି ଭଉଣୀ। ଆମେ ଏମିତି ଜଣେ ଭଉଣୀଙ୍କ କଥା କହୁଛୁ ଯେ ନିଜ ଭଉଣୀଙ୍କ ସେବା କରିବାକୁ ସାରା ଜୀବନ ବା ନ ହୋଇ ରହିଯାଇଛନ୍ତି। ବଡ଼ ଭଉଣୀ ହେଲେ ମାନସିକ ଦିବ୍ୟାଙ୍ଗ, ଅର୍ଥ ରୋଜଗାର କରିବାକୁ କ୍ଷମତା ନାହିଁ, ତଥାପି ପରିବାରକୁ ଯେନତେନ ପ୍ରକାର ସମ୍ଭାଳୁଛନ୍ତି ସାନ ଭଉଣୀ। ଭଉଣୀଙ୍କ ସେବା କରୁଛନ୍ତି ସତ, କିନ୍ତୁ ସେବା କରିବା ପାଇଁ ପାଖରେ ଅର୍ଥ ନାହିଁ। ସରକାର କି ପ୍ରଶାସନ ପକ୍ଷରୁ ଦୁଇ ଭଉଣୀଙ୍କୁ କୌଣସି ସାହାଯ୍ୟ ମିଳିନାହିଁ, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସାନ ଭଉଣୀ। ଦୁଃଖ ଯେମିତି ତାଙ୍କ ପିଛା ଛାଡ଼ୁନି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉଷାପଡ଼ା ଗ୍ରାମରେ ଦୁଇ ଭଉଣୀ ବାସ କରନ୍ତି। ଦିନେ ଖାଇଲେ ଆଉ ଦିନେ ଉପାସରେ ରହିବାକୁ ପଡ଼େ। ସରକାରୀ ସହାୟତା କହିଲେ କେବଳ ବଡ଼ ଭଉଣୀର ମାନସିକ ଦିବ୍ୟାଙ୍ଗ ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ସହାୟତା ନାହିଁ। ଓଷାପଡ଼ା ଗ୍ରାମର ମାନସିକ ଦିବ୍ୟାଙ୍ଗ ସୁଆଲୁ ଦୋରାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଉଳ କିମ୍ବା ଆବାସ ମିଳିପାରିନାହିଁ। ଫଳରେ ଜରାଜୀର୍ଣ୍ଣ କୁଡ଼ିଆରେ ତାଙ୍କ ସାନ ଭଉଣୀ ସିନମ ଦୋରାଙ୍କ ସହ ରହୁଛନ୍ତି। ସୁଆଲଙ୍କ ଦୁଇଟି ଯାକ ଗୋଡ଼ ଅଚଳ ହୋଇପଡ଼ିଥିବାରୁ ସେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଛନ୍ତି। ଖାଉଟି କାର୍ଡ ମାଧ୍ୟମରେ ଚାଉଳ ଯୋଗାଇଦେବା ଏବଂ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଖଣ୍ଡିଏ ଯୋଗାଇଦେବା ପାଇଁ ସିନେମ ବହୁବାର ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅବିବାହିତ ସିନେମକୁ 40 ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ନିୟମ ଅନୁସାରେ ତାଙ୍କୁ ମଧ୍ୟ କୌଣସି ଯୋଜନାରେ ସାମିଲ କରାଯାଇ ନାହିଁ। ମ୍ୟାରେଜ୍ ହେଇନା କିଛି ହେଇନା ସେ ଭଉଣୀ ପାଇଁ ମୁଁ ରହିଯାଇଛି। ସରକାର କିଛି ସାହାଯ୍ୟ ଦେଉନାହାନ୍ତି, ସରକାର ଟିକେ ସାହାଯ୍ୟ କର। ଆମେ କିଛି ନାହିଁ, ଘର ଦ୍ୱାର ନାହିଁ, ଚାଉଳପତ୍ର ମିଳୁନାହିଁ, ଆହୁରି ସେ ବାହାରେ କେତେ କଷ୍ଟରେ ଆମେ ଅଛନ୍ତି। କୁଲିବୁତି ଯାଉଛି ମିଳେ କହୁଛି ନା ମିଳୁନି। ଭଙ୍ଗା ଦଦରା ଘରେ ସାନ ଭଉଣୀ କୁଲି ବୃତ୍ତି କାମ କରି ସେଥିରେ ଉଭୟ ଭଉଣୀ ଯେନତେନ ପ୍ରକାର ଚଳୁଛନ୍ତି। ସାନ ଭଉଣୀଙ୍କ ଆଖିରୁ ଲୁହ ଶୁଖୁନି, ମାନସିକ ଦିବ୍ୟାଙ୍ଗ ବଡ଼ ଭଉଣୀ ବୋଝରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଖାଉଟି କାର୍ଡ ମାଧ୍ୟମରେ ଚାଉଳ ଯୋଗାଣ ଏବଂ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପଡ଼ୋଶୀ ନିବେଦନ କରିଛନ୍ତି। ଏମିତି କୁଲି ବୁତିକି କରିକି ଖାଉଛନ୍ତି ତା ଦୁଇଟା ଭଉଣୀ, ତାଙ୍କର ଚାଉଳ ବି ମିଳୁନାହିଁ, ଭତ୍ତା ବି ତାଙ୍କର ଟିକଣା ନାହିଁ, ଆଉ ସେ ଗୋଟେ ଭଉଣୀ କୁଆଡ଼େ ଯାଇକି କାମ କରିକି ଆଣିଲେ ସେ ଭଉଣୀ ଦୁଇଟା ପୋଷୁଛନ୍ତି, ଆଉ ଚାଉଳ ପତ୍ର କିଣିକି ଖାଉଛନ୍ତି ଯେତିକି ପିଲାଟା, ଆଉ ଏମିତି ଏକା କଷ୍ଟରେ ଚଳୁଛନ୍ତି। ଆଉ ସନ୍ଧ୍ୟାରେ ରାନ୍ଧିଲେ ରାନ୍ଧୁଛନ୍ତି, ନହେଲେ ନାହିଁ, ତାଙ୍କର ଚାଉଳ ପତ୍ର ତ କିଛି ମିଳୁନାହିଁ, ତାଙ୍କର କିଛି ସୁବିଧା ନାହିଁ, ତାଙ୍କୁ ଭତ୍ତା ନାହିଁ, କାର୍ଡ ନାହିଁ, କି ତାଙ୍କର ଚଳିବାର ହେଲେ ସାର ଅସୁବିଧା, ଘର ହେଲେ ସାର ସୁବିଧା ନାହିଁ, ଇନ୍ଦିରାବାସ ମିଳୁନି, ଆଉ ଗଲେ ଇଏ ସେ ଜଣେ କୁଲି ନାନୀ କଲେ ଦୁଇ ଜଣ ଖାଉଛନ୍ତି। ନିଜ ଭଉଣୀ ପାଇଁ ବୋଲିକି ତାଙ୍କ ମ୍ୟାରେଜ୍ ହେଲେନି, ତାଙ୍କ ଆଗା କୁଲି ନାନୀ କରିକି ଆଣିକିରି ଚଳୁଛନ୍ତି।